ହ୍ୟାଲୋ ପିଲାମାନେ, ଆଜି ଆମେ ନୂଆ ବିଷୟଟା ପୁଣି ପଢ଼ିବା। ତ ସେ ବିଷୟଟି ନାଁ ହେଲା ଡେ ଆଣ୍ଡ ନାଇଟ୍। ତାହେଲେ ପିଲା, ଆମେ ଆଗ ସେ ପଏଣ୍ଟକୁ ପଢ଼ିବା। ଚାଲ, ସେଡ୍ ଦ ଡେ ଟୁ ନାଇଟ୍, ଆଇ ବ୍ରିଙ୍ଗ ଗଡ୍ସ ଲାଇଟ୍। ହ୍ୱାଟ୍ ଗିଫ୍ଟସ୍ ହାଭ୍ ୟୁ, ନାଇଟ୍ ସେଡ୍ ଦ ଡ୍ୟୁ। ଆଇ ଗିଭ୍ ବ୍ରାଇଟ୍ ଆୱାର୍ସ, ସେଡ୍ ଡେ ଆଣ୍ଡ ଫ୍ଲାୱାର୍ସ। ସେ ନାଇଟ୍ ମୋର୍ ବ୍ଲେସ୍ଡ, ଆଇ ବ୍ରିଙ୍ଗ ସୁଇଟ୍ ରେଷ୍ଟ। ଓକେ, ତ ପୁଣି ଥରେ ପିଲା ଆମେ ଏ ବିଷୟରେ ପୁଣି ଥରେ ଆବୃତ୍ତି କରିବା। ଚାଲ, ଡେ ଆଣ୍ଡ ନାଇଟ୍, ସେଡ୍ ଦ ଡେ ଟୁ ନାଇଟ୍, ଆଇ ବ୍ରିଙ୍ଗ ଗଡ୍ସ ଲାଇଟ୍। ହ୍ୱାଟ୍ ଗିଫ୍ଟସ୍ ହାଭ୍ ୟୁ, ନାଇଟ୍ ସେଡ୍ ଦ ଡ୍ୟୁ। ଆଇ ଗିଭ୍ ବ୍ରାଇଟ୍ ଆୱାର୍ସ, ସେଡ୍ ଡେ ଆଣ୍ଡ ଫ୍ଲାୱାର୍ସ। ସେ ନାଇଟ୍ ମୋର୍ ବ୍ଲେସ୍ଡ, ଆଇ ବ୍ରିଙ୍ଗ ସୁଇଟ୍ ରେଷ୍ଟ। ଓକେ, ତ ପିଲେ ଏଇ ବିଷୟଟି ଆମେ ଭଲ ଭାବରେ ଆବୃତ୍ତି କରିନେଲେ, ଏବେ ସେ ବିଷୟଟି ଭଲ ଭାବରେ ବୁଝିବା। ଚାଲ, ତେଣୁ ସେ ଦେଲା ବେଲେ ସେଡ୍ ଦ ଡେ ଟୁ ନାଇଟ୍, ଦିନ ରାତିକୁ କହିଲା, କ'ଣ କହିଲା? ଆଇ ବ୍ରିଙ୍ଗ ଗଡ୍ସ ଲାଇଟ୍, ମୁଁ ଈଶ୍ୱରଙ୍କର ଆଲୁକ ଆଣିଛି, ମୁଁ ଭଗବାନଙ୍କ ଠାରୁ ଆଲୁକ ଆଣିଛି। ଓକେ, କିଏ କହୁଛି? ଦିନ ରାତିକୁ କହୁଛି। ତା'ପରେ ବେଲେ କ'ଣ କହିଲା? ତା'ପରେ ହ୍ୱାଟ୍ ଗିଫ୍ଟସ୍ ହାଭ୍ ୟୁ, ହ୍ୱାଟ୍ ଗିଫ୍ଟସ୍ ହାଭ୍ ୟୁ, ତୁମର କ'ଣ ଦାନ ଅଛି, ତୁମେ କ'ଣ ଆଣିଛ, ପଚାରୁଛି କିଏ? ଦିନ ରାତିକୁ ପଚାରୁଛି। ରାତି କହିଲା ନାଇଟ୍ ସେଡ୍, ନାଇଟ୍ ସେଡ୍ ଦ ଡ୍ୟୁ। ରାତି କହିଲା, କ'ଣ କହିଲା ବେଲେ? ନା, ମୁଁ ଶିଶିର ଆଣିଛି। କ'ଣ ଆଣିଛି? ଶିଶିର। ଡ୍ୟୁ କହିଲେ କ'ଣ? ଶିଶିର। ଓକେ, ତେଣୁ ରାତି କହିଲା ଶିଶିର ଆଣିଛି। ଓକେ, ପ୍ରଥମେ ଦିନ କହିଲା ରାତିକୁ ଯେ ମୁଁ ଭଗବାନଙ୍କ ଠାରୁ ଆଲୁକ ଆଣିଛି, ତୁମେ କ'ଣ ଆଣିଛ? ରାତି କହିଲା ମୁଁ ଶିଶିର ଆଣିଛି। କ'ଣ ଆଣିଛି? ଶିଶିର। ତା'ପରେ ପ୍ଲେସ୍ ଦେଲା, ଆଇ ଗିଭ୍ ବ୍ରାଇଟ୍ ଆୱାର୍ସ, ସେଡ୍ ଡେ ଆଣ୍ଡ ଫ୍ଲାୱାର୍ସ। ତା'ପରେ ପୁଣି କ'ଣ କହିଲା ପିଲେ? ମୁଁ ଉଜ୍ଜଳ ସମୟ ଅଟେ। କିଏ କହୁଛି? ଦିନ କହୁଛି ଯେ ମୁଁ ଉଜ୍ଜଳ ସମୟ ଅଟେ, ମୁଁ ଫୁଲମାନଙ୍କୁ ଆଣିଛି। ଦିନ କହିଲା, କିଏ କହିଲା? ଦିନ କହିଲା ଯେ ମୁଁ ହେଉଛି ଉଜ୍ଜଳ ସମୟ, ମୁଁ ଫୁଲମାନଙ୍କୁ ଆଣିଛି। ତା'ପରେ ସେ ରାତି କହିଲା, କ'ଣ କହିଲା ପିଲେ? ସେଡ୍ ନାଇଟ୍ ମୋର୍ ବ୍ଲେସ୍ଡ, ଆଇ ବ୍ରିଙ୍ଗ ସୁଇଟ୍ ରେଷ୍ଟ। ଏଠାରେ ରାତି କହୁଛି, କ'ଣ କହୁଛି? ଅଧିକ ଶକ୍ତି ପାଇଥିବା ରାତି କହିଲା, କ'ଣ କହିଲା ପିଲେ? ନା, ଆଇ ବ୍ରିଙ୍ଗ ସୁଇଟ୍ ରେଷ୍ଟ, ମୁଁ ମଧ୍ୟ ମଧୁର ବିଶ୍ରାମ ଆଣିଦେଇଛି। କିଏ କହୁଛି? ରାତି କହୁଛି। ତେଣୁ ପିଲେ ଏ ସମ୍ପୂର୍ଣ୍ଣ ତାକୁ ଆମେ ବୁଝିବା। ଦେଖ, ସେ କହିଲା ପ୍ରଥମତଃ ଦିନ ରାତିକୁ କହୁଛି ଯେ ହେ ରାତି, ମୁଁ ଈଶ୍ୱରଙ୍କ ଠାରୁ ଆଲୋକ ଆଣିଛି, ତୁମେ କ'ଣ ଆଣିଛ? ରାତି କହୁଛି ମୁଁ ଶିଶିର ଆଣିଛି। ତା'ପରେ ଦିନ ପିଲେ କହୁଛି କ'ଣ? ନା, ମୁଁ ଉଜ୍ଜଳ ସମୟ ଅଟେ, ମୁଁ ଫୁଲମାନଙ୍କୁ ଆଣିଛି। ତୁମେ କ'ଣ ଆଣିଛ? ରାତି କହୁଛି। କ'ଣ କହିଲା ପିଲେ ରାତି? ଅଧିକ ଶକ୍ତି ପାଇଥିବା ରାତି କହିଲା, କ'ଣ କହିଲା? ନା, ମୁଁ ମଧୁର ବିଶ୍ରାମ ଆଣିବି ଆମେ ରାତିରେ। ସେ ରାତି କହୁଛି ମୁଁ ମଧୁର ଲୋକମାନଙ୍କ ପାଇଁ ମଧୁର ବିଶ୍ରାମ ଆଣିଦେଇଛି। କିଏ କହୁଛି? ରାତି କହୁଛି। ଓକେ, ତ ପିଲେ ଏ ବିଷୟଟି ମଧ୍ୟ ଶେଷ ହେଲା। ତ ସମସ୍ତେ ଭିଡ଼ିଓ ଟିକେ ଶୁଣିଥିବା ହେତୁ, ଦେଖିଥିବା ହେତୁ, ସବୁ ପିଲାମାନଙ୍କୁ ମୋର ସ୍ୱାଗତ, ଧନ୍ୟବାଦ। ତ ପ୍ରତିଦିନ ପିଲେ ଏଭଳି ଛାଡ଼ିବା, ସବୁ ପିଲାମାନେ ଦେଖ ଆଉ ଏଇ ପାଠଟିକୁ ଭଲ ଭାବରେ ବୁଝ। ଓକେ, ଥ୍ୟାଙ୍କ ୟୁ।